ସୁନାର ଲଙ୍କା ଆଜି ଶ୍ରୀହୀନ, ଦେଶକୁ ଘାରିଛି ଅନଟନ, ଭୋକରେ ଆଉଟୁ ପାଉଟୁ ଦେଶର ଜନତା, ଖାଇବାକୁ ଖାଦ୍ୟ ନାହିଁ କି ପାଠ ପଢ଼ିବାକୁ ବହି ନାହିଁ, ରୋଗୀଙ୍କ ପାଇଁ ଔଷଧ ନାହିଁ, ଚାରିଆଡ଼େ ହାହାକାର, ଚାଉଳ କେଜି ଆକାଶ ଛୁଆଁକୁ, ଡାଲି କିଲୋ 500, ଅନ୍ୟ ସାମଗ୍ରୀ କଥା ନ କହିବା ଭଲ। ଏଇଭଳି ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଶ୍ରୀଲଙ୍କାରେ। ପେଟର ଭୋକ ସମ୍ଭାଳି ନପାରି ରାଜରାସ୍ତାରେ ଓହ୍ଲାଇଛନ୍ତି ଲୋକେ, କ୍ରୋଧରେ ରାଜନେତାଙ୍କ ଘରକୁ କବ୍ଜା କରିଛନ୍ତି, ଫଳରେ ଜୀବନ ବଞ୍ଚାଇ ଦେଶରୁ ପଳାୟନ କରିଛନ୍ତି ଦେଶର ଶାସକ। ଶ୍ରୀଲଙ୍କାର ରାଷ୍ଟ୍ରପତି ଥିବା ରାଜପକ୍ଷେ ଗୋଟେବାୟା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଥିବା ରାନିଲ ବିକ୍ରମାସିଂହେଙ୍କୁ ଦେଶର କାମତଳା ରାଷ୍ଟ୍ରପତି ଭାବେ ଦାୟିତ୍ୱ ମିଳିଛି। ହେଲେ ଶ୍ରୀଲଙ୍କା ସଂସଦର ନିୟମ ମୁତାବକ ରାଷ୍ଟ୍ରପତି ଇସ୍ତଫା ଦେବାର ଗୋଟିଏ ମାସ ମଧ୍ୟରେ ଦେଶର ନୂଆ ରାଷ୍ଟ୍ରପତି ପାଇଁ ନିର୍ବାଚନ ହେବ। ଅନ୍ୟପଟେ ଦେଶର ଏହି ଶୀର୍ଷକ ଆସନରେ ବସିବା ପାଇଁ ବିରୋଧୀ ଦଳର ନେତା, ଶାସକ, ପତ୍ରକାର ଓ କିଛି ନାମୀଦାମୀ ଲୋକ ଏବେ ରାଷ୍ଟ୍ରପତି ଦୌଡ଼ରେ ରହିଛନ୍ତି। ଶ୍ରୀଲଙ୍କାରେ ଲାଗି ରହିଥିବା ଆର୍ଥିକ ଓ ରାଜନୈତିକ ସଙ୍କଟ ଭିତରେ ଆସନ୍ତା 20 ତାରିଖରେ ନୂଆ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ରାଷ୍ଟ୍ରପତି ନିର୍ବାଚନ ଦୌଡ଼ରେ 4 ନେତା ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି କାର୍ଯ୍ୟକାରୀ ରାଷ୍ଟ୍ରପତି ରାନିଲ ବିକ୍ରମାସିଂହେ, ବିରୋଧୀ ଦଳ ନେତା ସାଜିତ ପ୍ରେମଦାସା, ଜେଭିପି ନେତା ଅନୁରାଗ କୁମାର ଦେଶାନାୟକ ଏବଂ SLPP ବିବାହିତ ଗୋଷ୍ଠୀ ନେତା ଦୁଲାସ ଆହାନା ପୁରୁମା। ସେମାନେ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଦୀର୍ଘ 44 ବର୍ଷ ପରେ ସିକ୍ରେଟ ଭୋଟ୍ ଜରିଆରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଶ୍ରୀଲଙ୍କାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।